नमस्कार, खबर फटाफट को स्वागत करुचे रुक्मिणी। नजर पकेबा किछि राज्य खबर उपरे। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ଏହି ବୈଠକ। ବୈଠକରେ 7ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ଓଡ଼ିଶା ଅର୍ଥ ସେବା ଓ ପ୍ରଶାସନିକ ସେବା କ୍ୟାଡର ପୁନର୍ଗଠନ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଥିସହ ଗୃହ, ବାଣିଜ୍ୟ, ପରିବହନ, ହସ୍ତତନ୍ତ ଓ ବୟନଶିଳ୍ପ, ପଞ୍ଚାୟତିରାଜ ଓ ସ୍ୱାସ୍ଥ୍ୟ ବିଭାଗ କେତେକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିବାର ସମ୍ଭାବନା ରହିଛି। ତିନୋଟି ଦାବି ନେଇ ଆଜି 12 ଘଣ୍ଟିଆ ଯୋଡ଼ା ବନ୍ଦ ବନ୍ଦ ଡାକରା ଦେଇଛି ଯୋଡ଼ା ବିକାଶ ପରିଷଦ। କମାରଯୋଡ଼ାରେ ସ୍ଥାୟୀ ବସ୍ଷ୍ଟାଣ୍ଡ, ଯୋଡ଼ା ଡେଲି ମାର୍କେଟ ନିର୍ମାଣ ଓ ରଣାଶାଳାରୁ ବାଂଶପାଣି ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଦାବିରେ ପାଳନ ହେଉଛି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ସିବିଆଇ ପାଇଁ ବଢ଼ିଲା ଅଡ଼ୁଆ। ହାଇକୋର୍ଟ ବିଚାରପତିଙ୍କ ବାସଭବନରେ ଚଢ଼ାଉକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୁଲିସ୍। ଡିସିପିଙ୍କ କାର୍ଯ୍ୟାଳୟରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଚଢ଼ାଉ ବେଳେ ସିବିଆଇ ଅଧିକାରୀମାନେ ପରିଚୟ ଦେଇପାରିନଥିଲେ। ରାତିରେ ଜଷ୍ଟିସଙ୍କ ଘରେ ଚଢ଼ାଉ ଉଚିତ ନାହିଁ ବୋଲି କମିଶନରେଟ୍ ପୁଲିସ କହିଛି। ଚଢ଼ାଉର ମାନକ କାର୍ଯ୍ୟପ୍ରଣାଳୀ ଅବଲମ୍ବନ କରାଯାଇ ନାହିଁ, ତେଣୁ ସିବିଆଇ ଅଧିକାରୀ ପିକେ ମିଶ୍ର ଓ ଅନ୍ୟମାନଙ୍କ ନାଁରେ ଆଇପିସିର 148, 353, 511 ଓ 34 ଦଫା ଦାବି ଲଗାଇଛନ୍ତି ପୋଲିସ। ଜଷ୍ଟିସ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପହଞ୍ଚିବା ନେଇ ଦିଆଯାଇଛି ସ୍ୱଷ୍ଟୀକରଣ। ସଂସ୍ଥା ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କୁହାଯାଇଛି ଯେ ସିବିଆଇ ଜଣେ ସାକ୍ଷୀଙ୍କ ସହ ଜଷ୍ଟିସଙ୍କ କଟକ ଗୋପବନ୍ଧୁ ମାର୍ଗରେ ଥିବା ବାସଭବନରେ ପହଞ୍ଚିଥିଲେ। ସେଠାରେ ଜଷ୍ଟିସ୍ କୁଦୁସି ରହୁନାହାନ୍ତି ବୋଲି ସୁନିଶ୍ଚିତ କରିବାକୁ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ପଚାରିଥିଲେ। ଜାଣିବାକୁ ପାଇଥିଲେ ଯେ ବର୍ଷକ ପୂର୍ବରୁ କୁଦୁସି ଏହି ଘରେ ରହୁଥିଲେ, ବର୍ତ୍ତମାନ ସେହି ଘରେ ଜଷ୍ଟିସ୍ ଦାସ ରହୁଛନ୍ତି। ସିବିଆଇ ସ୍ୱଷ୍ଟୀକରଣ ଆହୁରି କହିଛି ଅଧିକାରୀମାନେ ଘର ଭିତରକୁ ଯାଇନାହାନ୍ତି। ଏ ବିଷୟରେ କ୍ୟାଣ୍ଟନମେଣ୍ଟ ଥାନାକୁ ବି ଜଣାଇ ଦିଆଯାଇଥିଲା ବୋଲି ସ୍ୱଷ୍ଟୀକରଣ ଦେଇଛି ସିବିଆଇ। ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ଏନ୍କାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଏ ଶିବା ଆହତ। ଶିବାର ଗୋଡ଼ରେ 3ଟି ଗୁଳି ବାଜିଛି। ଶିବାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଶିବା ନିକଟରୁ ଗୋଟିଏ ପିସ୍ତଲ ଓ 2ଟି ଗୁଳି ଜବତ କରାଯାଇଛି। ସେପଟେ ପୋଲିସର ଏହି ଅପରେସନ ବେଳେ ଏନ୍କାଉଣ୍ଟର ସ୍ପେଶାଲିଷ୍ଟ ଅନୁପ କାନୁନଗୋ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ପ୍ରଭାତ ସିସୋର ଲିଙ୍କର ଗୁମର ଖୋଜୁଛି ସିବିଆଇ। 5 ଦିନିଆ ରିମାଣ୍ଡରେ ଥିବା ପ୍ରଭାତଙ୍କୁ ଆଜି ମଧ୍ୟ ମାରାଥନ ଜେରା କରିପାରେ ତଦନ୍ତକାରୀ ସଂସ୍ଥା। ରିମାଣ୍ଡର ପ୍ରଥମ ଦିନରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା କରିଛନ୍ତି ସିବିଆଇ ଅଧିକାରୀ। 3ଟି ପଏଣ୍ଟକୁ ଫୋକସ୍ କରି ବିଧାୟକଙ୍କୁ ଗୁଡ଼ାଇ ତୁଳାଇ ପ୍ରଶ୍ନ କରିଥିଲେ 4 ତଦନ୍ତକାରୀ ଅଧିକାରୀ। ଜେରାର ଫୋକସ୍ରେ ଥିଲେ ଜଣେ ମହିଳା ରାଜଲକ୍ଷ୍ମୀ ଜେନା। ରାଜଲକ୍ଷ୍ମୀଙ୍କୁ 11ଟି ଡ୍ରାଫ୍ଟରେ ପ୍ରଭାତ ବିଶ୍ୱାଳ ଦେଇଛନ୍ତି 9,26,000 ଟଙ୍କା। ଏବେ ରାଜଲକ୍ଷ୍ମୀଙ୍କୁ ଖୋଜୁଛି ସିବିଆଇ। ଖୁବ୍ଶୀଘ୍ର ରାଜଲକ୍ଷ୍ମୀଙ୍କୁ ସମନ କରିବ ସିବିଆଇ। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ, ଆସନ୍ତାକାଲି YIS ଷ୍ଟାଣ୍ଡ ଫର ମିଟିଂ, ତେଣୁ ଶେଷ ପର୍ଯ୍ୟାୟରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ଆଶାୟୀ ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ଆଜି ଶେଷ ଦିନ ହୋଇଥିବାରୁ ପ୍ରଚାର ଆହୁରି ଜମିବ। ଛାତ୍ର ସଂସଦ ନିର୍ବାଚନକୁ ଦେଖି କଲେଜଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକ ସ୍ୱୟଂଶାସିତ କଲେଜରେ ପୁଣି ଉତ୍ତେଜନା। 2 ଛାତ୍ର ଗୋଷ୍ଠୀ ମଧ୍ୟରେ ଗତକାଲି 2ଥର ଗଣ୍ଡଗୋଳ ଦେଖାଦେଇଛି। ସନ୍ଧ୍ୟାରେ ହୋଇଥିବା ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଗତକାଲି ଅପରାହ୍ନରେ 2 ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଏନେଇ ସଦର ଥାନାରେ ଏତଲା ହୋଇଛି। ସେହିପରି ନବରଙ୍ଗପୁର ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ କର୍ତ୍ତୃପକ୍ଷ ନିର୍ବାଚନ ବାତିଲ କରିବା ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟିଏ ଗୋଷ୍ଠୀର ଛାତ୍ର ଅନ୍ୟ ଏକ ଗୋଷ୍ଠୀର ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି। ବୈଷୟିକ ତ୍ରୁଟି ଯୋଗୁଁ ଫେରିଲା ବିମାନ ଉଡ଼ାଣର ମାତ୍ର 15 ମିନିଟ୍ ପରେ। ଭୁବନେଶ୍ୱର ବିମାନ ବନ୍ଦରରେ ଫେରିଲା ଇଣ୍ଡିଗୋ ବିମାନ 6E3869। ବିମାନଟି ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯାତ୍ରା କରୁଥିଲା। ବରଗଡ଼ରେ ବୃଦ୍ଧି ହେବେ ବିଜେଡ଼ିର ବଳ, ଭୁଷୁଡ଼ିବ କଂଗ୍ରେସ ଗଡ଼। ଆସନ୍ତା 23ରେ ବିଜୁ ଜନତା ଦଳରେ ଯୋଗ ଦେବେ ବିଜେପୁର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର, ଲୋକଙ୍କ ସହ ହଜାରେରୁ ଅଧିକ ସମର୍ଥକ। ଏନେଇ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭଟଲି ବିଧାୟକ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ढेंकानाल जिला कामाख्यानगर ब्लक राय नृसिंहपुर में इंद्रजित नाळरे बुड़ी दुई भाई मृत्यु होइछि। उभय नाळकु गाधेबापई जाउथवा बेले पानी रे बुड़ी जाइथिले। शेषुकु घरैकरणर कोनोसी योजना नै, तेणु एभळी चर्चा अमूलक बोली कहिछन्ति शक्ति मंत्री प्रफुल्ल मल्लिक। अन्य पावर सेक्टर भळी शेषु सरकार को परिचालना अंतर्भुक्त रहिब। भुवनेश्वर आयोजित कर्मशाला रे योगदान अवसर रे कहिछन्ति शक्ति मंत्री। हड़ताल बेले बिजेडी रो हिंसाकांड प्रतिवाद रे बारीपदारे बीजेपी रो विक्षोभ। मयूरभंज जिला एसपी को कार्यालय आगे विक्षोभ करिछन्ति शताधिक बीजेपी कर्मी। सेपरी बिजेडी रो गुंडाराज प्रतिवाद रे कोरापुट रे भी शताधिक बीजेपी कर्मी एसपी ऑफिस आगे विक्षोभ करिछन्ति। छत्रपुर काउंसिलर हत्या घटना पर सुरक्षा दावी करिछि निखिल ओडिशा काउंसिलर चेयरमैन संघ। एने एक प्रस्ताव नगर उन्नयन विभाग को पठाजिबो बोली संघ सभापति अनंत नारायण जेना सूचना देछन्ति। आरंभ होइछि जिला बुलिबा आरंभ कर देछन्ति केन्द्रीय नेता भद्रक बालेश्वर जिला गस्त कर मिशन रो शुभारंभ करिछन्ति राज्य प्रभारी अरुण सिंह। दशहरा छुट्टी परे ओडिशा बुलिबे प्रकाश जावड़ेकर अनिल जैन को समेत दुई केन्द्रमंत्री ज्वेल राम और धर्मेन्द्र प्रधान जहां नहीं उत्साहित राज्य बीजेपी। भद्रक धामनगर विधायक मुक्तिकांत मंडल विरोध में तेजुची दलय असंतोष। धूसुरी हाईस्कल पड़िया सम्मुखें दलय कर्मी कर प्रतिवाद सभा। किसी मुस्लिमे अनुगत को नहीं विधायक राजनीति करुछन्ति फळरे विजु जनता दल धामनगर निर्वाचन मंडल रे धीरे धीरे सत्ता हरैबाकु बसलानी बोली दलीय कर्मी अभियोग आनिछन्ति। अनुगुल पंचमहला भेरुबणी साहिरे गांरु बासंद होइतबा जणे महिलांको आक्रमण करा जायतिबा अभियोग होइछि। गांर अन्य दुई जण महिला आक्रमण करथिबा अभियोग होइछि। निमापड़ा भाणापुर महांती साही नड़िया बगीचार युवकों मृतदेह उद्धार करा हत्या करा पुलिस सन्देह कर परक्रिया प्रीति जो युवकों हत्या करा पुलिस अनुमान कर। सुंदरगढ़ राजगांगपुर ओसीएल इंडिया लिमिटेड नूतन सीमेंट प्लांट पर जनशुणी शेष हो जनशुणी नूतन प्लांट प्रतिष्ठा हेले स्थानीय युवकों निजुक्ति प्रदान में अग्राधिकार देवाक दावी हो। पंचायत पोखरी निलाम को केन्द्र कर सत्यवादी बलरामपुर गड़ माधीपुर गांव में उत्तेजना। गांव पूर्णचंद्र दलाई को हाथ गोड़ बांधि खंडे आक्रमण करषार भिजब पार्वण आसंता 25 तारीख बेलू आंध्र उपकूल में एक घूर्णिवय सृष्टि होवार संभावना रही। या प्रभाव में सारा राज्य में वर्षा एवं 28 तारीख बेलू वर्षार परिमाण बढ़ पूर्वानुमान करणिपाग विज्ञान केन्द्र। अनेपटे लघुचाप प्रभाव में एवं सारा राज्य में वर्षा जारी रही। आगामी 24 घंटे आभ्यंतरण और उपकूल ओडिशा किछि स्थान में प्रबल वर्षा होवार संभावना रही। आज पवित्र नवरात्रि द्वितीय दिन शक्तिपीठ से चली मां को पूजा अर्चना। गतकाली आरंभ होता यह उत्सव में प्रतिदिन भिन्न भिन्न वेश दर्शन देवे देवी। समस्त शक्तिपीठ से यह 9 दिन में मां को 9 बेश सज्जित कर। गतकाली कटक गड़चंडी पीठ से बन दुर्गा बेश भक्तों को दर्शन देते मां। नवरंगपुर अधिष्ठाती देवी मां भंडार घरणी आरंभ हो नवरात्र पूजा। संपूर्ण आदिवासी रीतनीति अनुसार संपादित हो पूजा अर्चना। प्रथम दिन में मां प्रतीक पाट खंडा को विमान रे नै स्नान मार्जना करा जाय छि। 9 दिन जाय एही खंडा को भी करा जिवो पूजा अर्चना। मां को नवरात्र पूजा पाई सारा शहर हुई उठी छि चलचंचल। एपटे केन्दुझर सर्वपुरातन तथा एकमात्र चांदीमेढ़ भाव प्रसिद्ध मां दशभुजा मेढ़ 150 वर्षर पुराणा पूजा मंडप पूजा प्रस्तुति पाई शेष पर्यायर पहुंची। उत्कल बंगीय तामूल समाज पक्षर एठारे प्रतिवर्ष मां दुर्गा मृण्मयी मूर्ति पूजा पाई देवी भसाण नहीं रही नियारा परंपरा। मानसिक धारी माने कांधरे मां दुर्गा उठाई नदी में विसर्जन करिवार परंपरा रही। पूरी काकटपुर मंगलापीठ चलचंचल 4 दिन पर्यंत कलाकोली और लाली कोली बेश भक्तों दर्शन देवे मां। नवमी में मां शांति बेश धारण करेंगे। मां मंगलापीठ से षोडश पूजा रीति संपन्न पाई भोर 4 मंगला आलती स्नान माजणा पहुड़ फिटा सूर्य पूजा द्वारा पूजा कलश पूजा बल्लभ भोग संपन्न पर सकाळ धूप और द्विपर धूप रीतनीति अनुसार संपन्न कर। पशुपक्षी अधिकार और प्रकृति सह निबिड़ता को फटोचित्र तोली धरी वाइल्ड लाइफ फटोग्राफर आशीष धीर। एपरी जंगल और परिवेश सुरक्षार बार्ता दे ललित कला एकेडेमी आयोजित यह प्रदर्शनी 7 दिन धरी चलो।
दिल्ली में केन्द्र कैबिनेट गुरुत्वपूर्ण बैठक अनुष्ठित हो जाएगी। प्रधानमंत्री नरेन्द्र मोदी अध्यक्षतार बसी बैठक में अनेक गुरुत्वपूर्ण प्रसंग उपर मोहर लगी। देशर विभिन्न स्थान में 17 सरकारी प्रिंटिंग प्रेस को 5 यूनिट में परिणत करने को कैबिनेट निष्पत्ति। सेपरी जयपुर महीसूर और ईटानगर में 3 आईटीडीसी होटेल को संप्रक्त राज्य सरकार को हस्तांतर करने को निष्पत्ति। खेलो इंडिया योजना को प्रोत्साहन पर केन्द्र सरकार 1756 कोटि टंका को अनुमोदन देते। देशर अर्थनीति में देखादेव मंदावस्था नहीं जेटली प्रतिक्रिया रखिंट कहते प्रधानमंत्री नरेन्द्र मोदी विचार विमर्श पर सरकार एने ठोस पदक्षेप संपर्क में घोषणा करे। जेटली कहते आर्थिक अभिवृद्धि को त्वरान्वित करने गत किदिन धरी केन्द्र मंत्रिमंडल वरिष्ठ सदस्यों आलोचना कर 2017-18 आर्थिक वर्षर प्रथम क्वार्टर अभिवृद्धि हार 5.7% को ह्रास पाई। जीएसटी और विमुद्रीकरण प्रभाव जो अभिवृद्धि हार कमी जहां को नहीं विरोधी केन्द्र सरकार को कड़ा समालोचना कर आसुछन्ति। रेल कर्मचारी दशहरा भेटी 2016-17 आर्थिक वर्ष में रेल कर्मचारी 78 दिन बोनस सेवा को केन्द्र सरकार घोषणा करिसेंति। केन्द्र कैबिनेट यह मोहर लगाइछन्ति। रेलवाईर 12.5 लाख कर्मचारी यहाद्वारा लाभवान हेबे तबे आरपीएफ एवं आरपीएसएफ कर्मचारी बोनस लागू हेबो नहीं। यहाद्वारा सरकार 2245 कोटी टंकार बोझ पड़ गतकाली ठारु लगाण वर्षा मुंबई बेहाल प्रबल वर्षा जोगु स्कूल कॉलेज बंद रही। लोकल ट्रेन रो विभिन्न रूट्रे बहु ट्रेन विलंबरे यात्रा करथुवा बेले किछि ट्रेन बातिल होईछि। सेपरि मुंबई विमान बंदर में 108 विमान उड़ाण को रद्द कर 51 विमान रूट पर 225 मिलीमीटर अधिक वर्षा रेकर्ड गत काली लगाण वर्षे साउथ मुंबई अंधेरी समेत अन्य केतेक स्थान में स्थित गंभीर रही। गत किदिन ते लगाण वर्षा जो मुंबई में सामान परिस्थिति सृष्टि होता। तमिलनाडु विधानसभा वर्तमान आस्था भोट हो बोली निर्देश देते मद्रास हाइकोर्ट। गृहर अयोग्य घोषित शासक एआईएडीएमके 18 विद्रोही विधायकों आवेदन शुणी कर हाइकोर्ट यह निर्देश देते। संपूर्ण मामलार शुणी शेष नहला जाए विधानसभा आस्था भोट हो यथास्थिति बजाय निर्देश देते हाइकोर्ट। दलर उपेक्षित नेता टीटीवी दिनकरण का समर्थक 18 विधायकों को विधानसभा वाचस्पति सोमवार दिन अयोग्य घोषणा करथिले। ई पलानी स्वामी सरकार को ठारु समर्थन प्रत्याहार करथिबारु दल बदल निरोधी आईन अनुसार यह पदक्षेप नहीं वाचस्पति। वाचस्पति निष्पत्ति को हाइकोर्टे चैलेंज करा। अयोग्य घोषित 18 विधायकों निर्वाचन मंडल में निर्वाचन नक आज हाइकोर्ट निर्देश देते। बेंगलुरु में महिला सांबादिक गौरी लंकेश पर त्रिपुरा में जड़े कार्यरत सांबादिकों को हत्या करा शांतनु भूमिक। राज्यव्यापी हिंसाकांड घटना को नहीं पश्चिम त्रिपुरार मंडाई में पीपुल्स फ्रंट ऑफ त्रिपुरा एवं सीपीएम्र आदिवासी संगठन त्रिपुरा राजाईर उपजाति जनमुक्ति परिषद सदस्य एकत्रित होते। उत्तेजना को देखी पुलिस 144 धारा लागू करथिला। तबे दुई गोष्ठी भितर हिंसाकांड आरंभ हेबारु पुलिस लाठीचार्ज करथिला। एही समय रे आईपीएफटी सदस्य माने सांबादिक शांतनु भूमिक को हत्या करथिले। एक लोकल टीवी चैनल रे कार्य करथुवा शांतनु निज सहयोगी सह खबर संग्रह पई सेठा को जाइथिले। तेलंगाना रो कालेश्वरम प्रकल्पर टनेल छात भुशुड़ी पड़ 6 जन श्रमिक प्राण हर किसी श्रमिक आहत मध्य आहतों को करीमनगर टाउन डाक्तखाना भर्ती कर। तेलंगानार राजना सिरकिल जिले में यह प्रकल्प चलुवा बेले अघटन घटी। झारखंड बिहार एवं ओडिशा श्रमिक मैंने आसी एठारे काम नियोजित थे। दुर्घटना बेले घटनास्थल 8 जन श्रमिक उपस्थित थे। पंजाब संगरूर बाण कारखाना में भयावह अग्निकाण्डर तदंत निर्देश देते मुख्यमंत्री कैप्टन अमरिंदर सिंह। मृतकों परिवार सदस्यों को 1 लाख टंकार सहायता घोषणा करते पंजाब मुख्यमंत्री। गतकाली विस्फोट में 4 जन मृत्यु होता। पंजाब अमृतसर सीमा दे भारत को प्रवेश करुवा पाकिस्तानी अनुप्रवेशकारी उद्यम पंड हो अजनाला सेक्टर सेनार जवाबी आक्रमण में 2 जन पाक अनुप्रवेशकारी मृत्यु।
ସେମାନଙ୍କଠାରୁ ଗୋଟିଏ AK-47 ରାଇଫଲ, ଗୋଟିଏ ପିସ୍ତଲ, 24 ଗୁଳି, ପାକିସ୍ତାନର ସିମ୍ କାର୍ଡ, 4 କିଲୋଗ୍ରାମ ହିରୋଇନ୍ ଏବଂ 20,000 ପାକିସ୍ତାନୀ ଟଙ୍କା ଜବତ କରାଯାଇଛି। ଏହାପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଗୁରୁଗ୍ରାମର ର୍ୟାନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରଦ୍ୟୁମ୍ନ ହତ୍ୟା ମାମଲାକୁ ନେଇ ସ୍କୁଲ ସିଓ ର୍ୟାନ୍ ପିଣ୍ଟୁଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ପିଣ୍ଟୁଙ୍କ ଆବେଦନକୁ ଖାରଜ କରିବା ସହ ଗିରଫଦାରୀ ଉପରେ ରୋକ ଲଗାଇବାକୁ ହାଇକୋର୍ଟ ଅସ୍ୱୀକାର କରିଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 25 ସେପ୍ଟେମ୍ବରରେ ହେବ। ଗତ 8 ତାରିଖରେ ଗୁରୁଗ୍ରାମ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା 7 ବର୍ଷର ପ୍ରଦ୍ୟୁମ୍ନଙ୍କୁ ସ୍କୁଲ ଶୌଚାଳୟ ପାଖରେ ହତ୍ୟା କରାଯାଇଥିଲା। ପୁଣି ଚର୍ଚ୍ଚାରେ ଡେରା ଆଶ୍ରମ ପରିସରରେ ଅତି କମ୍ରେ 600 ଲୋକଙ୍କ କଙ୍କାଳ ରହିଥିବା ସନ୍ଦେହ କରାଯାଉଛି। ପଚରାଉଚରା ସମୟରେ ଏସ୍ଆଇଟିକୁ ଏପରି ତଥ୍ୟ ଦେଇଛନ୍ତି ଡେରାର ଭାଇସ୍ ଚେୟାରମ୍ୟାନ। ଅନୁଗାମୀମାନଙ୍କ ମୃତ୍ୟୁ ପରେ ଡେରା ପରିସରରେ ସମାଧି ଦିଆଗଲେ ମୃତକଙ୍କ ମୋକ୍ଷ ପ୍ରାପ୍ତି ହେବ ବୋଲି ଆଶ୍ରମ ପକ୍ଷରୁ ପ୍ରଚାର କରାଯାଉଥିବାରୁ ଲୋକମାନେ ଏହାକୁ ବିଶ୍ୱାସ କରୁଥିଲେ। ଡେରା ବିରୋଧରେ ମତ ରଖୁଥିବା ତଥା ବିରୋଧକାରୀଙ୍କୁ ରାମ ରହିମର ସମର୍ଥକମାନେ ମୃତ୍ୟୁଦଣ୍ଡ ଦେଉଥିଲେ ବୋଲି ପୂର୍ବରୁ ତଦନ୍ତ ସମୟରେ ଡେରାର ଏକାଧିକ କର୍ମଚାରୀ ସ୍ୱୀକାର କରିଥିଲେ। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା କେନାଲ ବନ୍ଧ। ବିହାର ଭାଗଲପୁରର କହଲଗାଓଁଠାରେ ଉଦ୍ଘାଟନ ହେବା ପୂର୍ବରୁ ଭାଙ୍ଗିଯାଇଛି ସେତୁ। ପରୀକ୍ଷାମୂଳକ ଭାବେ କେନାଲରୁ ପାଣି ଛଡ଼ାଯାଇଥିବା ସମୟରେ ସେତୁଟି ଭାଙ୍ଗିଯାଇଥିଲା। କେନାଲ ବନ୍ଧ ଭାଙ୍ଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ବହୁ ପ୍ରତୀକ୍ଷିତ ବଟେଶ୍ୱର ଗଙ୍ଗା ପମ୍ପ ଯୋଜନାରେ 800 କୋଟି ଟଙ୍କା ବ୍ୟୟରେ କେନାଲ ବନ୍ଧ ନିର୍ମାଣ ହୋଇଥିଲା। ଉଦ୍ଘାଟନ ପୂର୍ବରୁ ବନ୍ଧ ଭାଙ୍ଗିବା ପରେ ନିର୍ମାଣର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଜରାଟ ଅହମ୍ମଦାବାଦରେ ପହଞ୍ଚିଛି ରାଲି ଫର୍ ରିଭର୍ ନାମରେ ନଦୀଗୁଡ଼ିକର ସୁରକ୍ଷା ପାଇଁ ସଦ୍ଗୁରୁଙ୍କ ଆହ୍ୱାନ। ମୁମ୍ବାଇରେ ହଜାର ହଜାର ସଂଖ୍ୟାର ଲୋକେ ସଦ୍ଗୁରୁଙ୍କ ରାଲି ଫର୍ ରିଭର୍ ଅଭିଯାନକୁ ପ୍ରଶଂସା କରିବା ସହ ଏଥିରେ ସାମିଲ ହୋଇଛନ୍ତି। ମେକ୍ସିକୋରେ ଶକ୍ତିଶାଳୀ ଭୂକମ୍ପର 24 ଘଣ୍ଟା ନ ପୂରୁଣୁ। ଜାପାନ ଓ ନ୍ୟୁଜିଲାଣ୍ଡରେ ଭୂମିକମ୍ପ ଅନୁଭୂତ। ଭନୁଆଟ୍ ଦ୍ୱୀପପୁଞ୍ଜରେ 6.4 ତୀବ୍ରତା ଯୁକ୍ତ ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି ଜାପାନର ପୂର୍ବତଟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟଠାରୁ 200 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ବୋଲି ଚିହ୍ନଟ ହୋଇଛି। ଭୂକମ୍ପ ପ୍ରଭାବ ହୁନସୁର ଦ୍ୱୀପ କାମାସି ସହରଠାରୁ 281 ଦୂର ପୂର୍ବ ଭାଗରେ ପଡ଼ିଛି। ୟୁନାଇଟେଡ୍ ଷ୍ଟେଟ୍ ଫର୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ ସ୍ୱଷ୍ଟ କରାଯାଇଛି ଯେ ଏଥିରେ ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା କମ୍ ରହିଛି। 7.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପରେ ଦୋହଲି ଯାଇଛି ମେକ୍ସିକୋ। 1985 ପରେ ଏକ ଭୟାବହ ଭୂମିକମ୍ପ ସାମ୍ନା କରିଛି ଦେଶ। ଏଥିରେ 21 ସ୍କୁଲ ପିଲାଙ୍କ ସମେତ ପାଖାପାଖି 250 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ରାଜଧାନୀ ମେକ୍ସିକୋ ସିଟି ସମେତ ପିବଲା, ମୋରେଲେସ୍, ମେକ୍ସିକୋ ଷ୍ଟେଟ୍ ଓ ଗ୍ୟୁରେରାରେ ମୃତାହତଙ୍କ ସଂଖ୍ୟା ଅଧିକ ବୋଲି ଦେଶର ଆଭ୍ୟନ୍ତରୀଣ ମନ୍ତ୍ରୀ କହିଛନ୍ତି। ସଙ୍ଗୀତ ଓ ନିରବ ପ୍ରାର୍ଥନା ମାଧ୍ୟମରେ ମେକ୍ସିକୋ ଭୂକମ୍ପରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଲୋକେ। ଭୟଙ୍କର ଭୂକମ୍ପର ଦିନକ ପରେ ସଫେଇ ଅଭିଯାନ ବି ଜୋରସୋରରେ କରାଯାଇଛି। ଭୂକମ୍ପରେ କ୍ଷତିଗ୍ରସ୍ତମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ତେବେ ମେକ୍ସିକୋ ଭୂକମ୍ପରେ କୌଣସି ଭାରତୀୟଙ୍କ କିଛି କ୍ଷୟକ୍ଷତି ହୋଇନାହିଁ। ମେକ୍ସିକୋରେ ଅବସ୍ଥାପିତ ଭାରତୀୟ ଦୂତାବାସ ସହ ସମ୍ପର୍କ ପରେ ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ମେକ୍ସିକୋ ସିଟି ଭୂକମ୍ପରେ ମୃତକଙ୍କ ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ସୁଷମା। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପ୍ରଥମଥର ପାଇଁ ଉଦ୍ବୋଧନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆର କ୍ଷେପଣାସ୍ତ୍ର ଓ ଆଣବିକ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି ଟ୍ରମ୍ପ। କ୍ଷେପଣାସ୍ତ୍ର ପରୀକ୍ଷା କରି ଉତ୍ତର କୋରିଆ ଆତ୍ମଘାତୀ ଏକ ପଦକ୍ଷେପ ନେଉଛି ବୋଲି ଟ୍ରମ୍ପ କହିଛନ୍ତି। ନିଜ ଦେଶର ଲୋକଙ୍କ ଦୁର୍ଦ୍ଦଶା ପାଇଁ ଉତ୍ତର କୋରିଆ ସରକାର ଦାୟୀ ରହିବେ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଉତ୍ତର କୋରିଆକୁ ଧ୍ୱଂସ କରିବା ଲାଗି ସାମର୍ଥ୍ୟ ରଖେ କିନ୍ତୁ ଏହା ଜରୁରୀ ନୁହେଁ। ସମସ୍ୟାର ସମାଧାନ ଲାଗି ଜାତିସଂଘ ରହିଛି ବୋଲି କହିଛନ୍ତି ଟ୍ରମ୍ପ। ଭଲ ଭବିଷ୍ୟତ ପାଇଁ ଆଣବିକ କାର୍ଯ୍ୟକ୍ରମରୁ ଉତ୍ତର କୋରିଆ ବିରତ ରହିବା ଦରକାର ବୋଲି ରୋକ୍ଠୋକ୍ ଶୁଣାଇଛନ୍ତି ଟ୍ରମ୍ପ। ବିଶ୍ୱର ସବୁ ଅଞ୍ଚଳରେ ଆତଙ୍କବାଦୀ ଓ ମୌଳବାଦୀମାନେ ପ୍ରଭାବ ବିସ୍ତାର କଲେଣି ବୋଲି ଟ୍ରମ୍ପ କହିଛନ୍ତି। ଉତ୍ତର କୋରିଆର କ୍ଷେପଣାସ୍ତ୍ର ଓ ଆଣବିକ କାର୍ଯ୍ୟକ୍ରମକୁ ନେଇ ଜାପାନ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଉତ୍ତର କୋରିଆ ପ୍ରତି କଠୋର ହୋଇଛନ୍ତି।
ଏହି ପ୍ରସଙ୍ଗରେ କୌଣସି ଆଲୋଚନା ଆଉ ହେବ ନାହିଁ ବୋଲି ସିଞ୍ଜୋ ଆବେ କହିଛନ୍ତି। ଉତ୍ତର କୋରିଆ ସହ ଆଲୋଚନାର ସମୟ ସରିଯାଇଛି। ଏବେ ବିଶ୍ୱ ସମୁଦାୟ ଏଭଳି ଏକ ମାରାତ୍ମକ ଦେଶର କାର୍ଯ୍ୟକଳାପ ବିରୋଧରେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଉତ୍ତର କୋରିଆକୁ ନେଇ ଆମେରିକାର ଚିନ୍ତାଧାରାକୁ ଜାପାନ ସମର୍ଥନ କରୁଥିବା କହିଛନ୍ତି ଆବେ। ଗତ କିଛିଦିନ ଧରି ଜାପାନ ସୀମାରେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ଓ ଆଣବିକ କାର୍ଯ୍ୟକ୍ରମ ଜାରି ରଖିଛି। ପୁଣିଥରେ ଲୋକଲୋଚନକୁ ଆସିଛି ପାକିସ୍ତାନ ସେନାର ଅତ୍ୟାଚାର। ବେଲୁଚିସ୍ତାନରେ ପାକିସ୍ତାନ ସେନାର ଅତ୍ୟାଚାରରେ ଅତିଷ୍ଠ ହୋଇ ଏକଜୁଟ ହୋଇଛନ୍ତି ବେଲୁଚି। ଜେନେଭାରେ ମିଳିତ ଜାତିସଂଘର 36ତମ ସମ୍ମିଳନୀ ପୂର୍ବରୁ ବେଲୁଚ ରିପବ୍ଲିକ ପାର୍ଟି ବିଆର୍ପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପାକିସ୍ତାନ ଓ ଚୀନ ବିରୋଧରେ ବର୍ଷିଛି ବିଆର୍ପି। ଚୀନର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ୱାନ୍ ବେଲ୍ଟ ୱାନ୍ ରୁଟ୍କୁ ବିରୋଧ କରିଛି ସଂଘ। ଏହା ଅର୍ଥନୀତିକୁ ମଜବୁତ କରିବା ବଦଳରେ ମାନବିକତାକୁ ହତ୍ୟା କରୁଛି ବୋଲି ଅଭିଯୋଗ ଆଣିଛି। ବେଲୁଚିସ୍ତାନରେ ଦୀର୍ଘ ଦିନରୁ ମାନବାଧିକାର ଉଲ୍ଲଂଘନ ହେଉଛି। ଜେନେଭାରେ ବିଆର୍ପିର ବିକ୍ଷୋଭ ବିଶ୍ୱ ଦରବାର ସମ୍ମୁଖରେ ପାକିସ୍ତାନର ମୁଖା ଖୋଲିଦେଇଛି। ନୱାଜ ଶରିଫଙ୍କ ପରେ ଏବେ ଆଉ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ପାଇଁ ସମସ୍ୟା ବଢ଼ିଛି। ପାନାମା ପେପର୍ସ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ପାକିସ୍ତାନର ଅର୍ଥମନ୍ତ୍ରୀ ଇସକ୍ ଦର୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପାକିସ୍ତାନର ଏକ କୋର୍ଟ ଇସକ୍ ଦର୍ଙ୍କ ବିରୋଧରେ ଜାମିନ ଯୁକ୍ତ ୱାରେଣ୍ଟ ଜାରି କରିଛି। ଆସନ୍ତା 25 ତାରିଖରେ କୋର୍ଟରେ ଦର୍ଙ୍କୁ ହାଜର କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରିଲିଜ ହୋଇପାରେ ସଞ୍ଜୟ ଲୀଲା ଭଂସାଲୀଙ୍କ ଆଗାମୀ ଚଳଚ୍ଚିତ୍ର ପଦ୍ମାବତୀର ଫାଷ୍ଟ ଲୁକ୍। ରାଣୀ ପଦ୍ମାବତୀଙ୍କ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ରଣବୀର ସିଂ ଏଥିରେ ଆଲାଉଦ୍ଦିନ ଖିଲିଜ ଭୂମିକାରେ ନଜର ଆସିବେ। WWE ଭାରତୀୟ ରେସ୍ଲର ଦ ଗ୍ରେଟ୍ ଖଲିଙ୍କ ବାୟୋପିକ୍ ନିର୍ମାଣ କରିବାକୁ ଯୋଜନା ଚାଲିଛି। ସୂଚନା ଅନୁଯାୟୀ ଖଲିଙ୍କ ଚରିତ୍ର ପାଇଁ ସୁଶାନ୍ତ ସିଂ ରାଜପୁତଙ୍କୁ ଅଫର କରାଯାଇଛି। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆଧାରିତ ଫିଲ୍ମ। ରୋନି ଶୁକ୍ଲାଙ୍କ ପ୍ରଡକ୍ସନ RSVP ଏହି ଚଳଚ୍ଚିତ୍ରଟି ନିର୍ମାଣ କରିବାକୁ ଥିବାବେଳେ ଏଥିରେ ନଜର ଆସିବେ ବଲିଉଡ୍ ଅଭିନେତା ବିକି କୌଶଲ। ଏହି ଚଳଚ୍ଚିତ୍ରଟି ଆସନ୍ତା ବର୍ଷ ରିଲିଜ୍ ହେବାର ସମ୍ଭାବନା ରହିଛି। ମେଗା ରିଆଲିଟି ଶୋ ବିଗ୍ ବସ୍ର ପ୍ରଥମ ପ୍ରତିଯୋଗିତାର ଲୁକ୍ ଟ୍ୱିଟରରେ ପୋଷ୍ଟ କରାଯାଇଛି। ଟ୍ୱିଟରରେ ପ୍ରତିଯୋଗିତାର କେବଳ ଗୋଟିଏ ଫଟୋ ପୋଷ୍ଟ କରିଛି ଯେଉଁଥିରେ କେବଳ ପ୍ରତିଯୋଗୀର ଆଖି ଦେଖିବାକୁ ମିଳିଛି। ବିଗ୍ ବସ୍ କୌଣସି ପ୍ରତିଯୋଗିତାଙ୍କର ନାଁ ଘୋଷଣା କରିନଥିବା ବେଳେ କୌଣସି ବିବରଣୀ ଦେଇନାହିଁ। ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ସିରିଏଲ୍ ବାଲିକା ବଧୂର ଚର୍ଚ୍ଚିତ ଚେହେରା ରୂପ ଦୁର୍ଗାପାଲ ଖୁବ୍ ଶୀଘ୍ର ଛୋଟ ପର୍ଦ୍ଦାରେ ନଜର ଆସିବେ। ଏଥିପାଇଁ ନିଜ ଫିଟ୍ନେସ୍ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ଆଖିରେ ଆଘାତ ଲାଗିଯିବାରୁ ସେ କିଛି ସପ୍ତାହ ହେବ ଘରେ ବିଶ୍ରାମ ନେଉଥିଲେ। ଟ୍ରେଣ୍ଡସ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଷ୍ଟାଇଲ୍ ଆଇକନ 2017 ଗ୍ରାଣ୍ଡ ଫିନାଲେ। ଏହି ଫ୍ୟାସନ ଶୋରେ ଯୁବତୀ ବର୍ଗରେ ଶେଫାଲି ଉଦ୍ଗାତା ଓ ଯୁବ ବର୍ଗରେ ଚେତନ ଟଟ୍ରି ବିଜୟ ହୋଇଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।